ପୁଣିଥରେ ସ୍ୱାଗତ। ବ୍ରେକ୍ ପରେ ଆପଣ ଦେଖିପାରୁଛନ୍ତି କେମିତି ନୀଳ ସମୁଦ୍ର ଭିତରେ ଏ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି, ଯେମିତି ଲାଗୁଛି ସତେ ଯେମିତି କୌଣସି ଶିଳ୍ପୀ ଏକ କାନଭାସ ଉପରେ ଚିତ୍ର ଆଙ୍କିଛି ଜାହାଜର, ମାନେ ଆଲୋକ, ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି? ଯେମିତି ମୁଁ କହୁଥିଲି କି ଇଏ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଆପଣ ଯେମିତି କହିଲେ, ଯେତେବେଳେ ଅନ୍ଧାର ଏବଂ ସେଥିରେ ବତୀ ଜଳିବ ଆରମ୍ଭ କରିବ ତା ହିଁ ଦେଖିବାର କଥା, ଏବଂ ପ୍ରକୃତରେ ଆମେ ଦେଖିପାରୁଛେ ଗୋଟେ ପରେ ଗୋଟେ ଜାହାଜ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେମିତି ଡ୍ର କିଏ କରିଛି ସେଭଳି ଅନୁଭବ ହେଉଛି। ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି ଆଲୋକ? ନୀଳିମା, ଆପଣ ୟା ପୂର୍ବରୁ କିଛି ସେକେଣ୍ଡ ପୂର୍ବରୁ ଭିଡ଼ିଓଗ୍ରାଫର ସନାତନ ଆପଣ ଦେଖାଉଥିଲେ ଯେଉଁ ନୌସେନାର ଅଧିକାରୀମାନଙ୍କର ବ୍ୟାଣ୍ଡ ଟ୍ରୁପ୍ ଯେଉଁମାନେ ଧରିଥିଲେ ସେମାନେ ଜାତୀୟ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମକୁ ବହୁତ ହୁଏ ଶେଷ କଲେ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଯେଉଁ କଥା କହୁଥିଲେ କ୍ୟାନଭାସ୍ ଆର୍ଟ, ନିଶ୍ଚିତ ଇଏ ତ ଯିଏ ଦେଖିବ ସିଏ ହିଁ ଜାଣିପାରିବ, କାରଣ ଯିଏ ଅନୁଭବ କରିବ ସେ ଅନୁଭୂତି ହିଁ ଜାଣିପାରିବ। କାରଣ ଆମେ ପୁରା ସିଧାସଳଖ ଦେଖିପାରୁଛୁ ଏତେ ସୁନ୍ଦର ଭାବରେ ଜାହାଜ ଗୁଡ଼ିକୁ, 13ଟି ଜାହାଜ ଲାଗି ଲାଗିକିରି ଧାଡ଼ିକି ଧାଡ଼ି 13ଟି ଜାହାଜକୁ ଆଲୋକୀକରଣ କରାଯାଇଛି। ନିହାତି ଭାବରେ ଏତେ ଆକର୍ଷଣୀୟ ଲାଗୁଛି ନୀଳିମା ଦେଖିବାକୁ, ନିହାତି ଭାବରେ ମାନେ ଗୋଟିଏ ଥର ବି ଆଖି ପଲକ ପକାଇବାକୁ ହିଁ ଇଚ୍ଛା ହେଉନାହିଁ। କାରଣ ଆପଣ ଦେଖନ୍ତୁ, ଯଦି ସୁନ୍ଦର ଦୃଶ୍ୟ ଏତିକି ବେଳୁ ଦେଖାଯାଉଛି ଏମିତି, ଆପଣ ଦେଖନ୍ତୁ 4 ତାରିଖରେ କ'ଣ ସବୁ ନ ହେବ, ପରିକଳ୍ପନା ଟିକେ କରନ୍ତୁ 4 ତାରିଖରେ କିଭଳି ଭାବରେ ବ୍ୟାପକ ମାତ୍ରାରେ ମଧ୍ୟ ଆୟୋଜନ କରାଯିବ। ଏବଂ ମୋଟାମୋଟି ଭାବରେ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଜାହାଜ ଗୁଡ଼ିକର ସମ୍ପୂର୍ଣ୍ଣ ରୂପେ ଆଲୋକୀକରଣ କରାଯାଇଛି ଏବଂ କାର୍ଯ୍ୟକ୍ରମ ବହୁତ ହୁଏ ଶେଷ ହୋଇଯାଇଛି। କାରଣ କିନ୍ତୁ ଜାହାଜ ଗୁଡ଼ିକ ଆଲୋକୀକରଣ ହୋଇ ରାତିଯାକ ରହିବ, କାରଣ ଯେଉଁ ଲୋକମାନେ ବା ପର୍ଯ୍ୟଟକମାନେ ଯାଉଥିବେ ସେମାନେ ହୃଦବୋଧ କରିପାରିବେ ଯେ ପୁରୀ ବେଳାଭୂମିର 500 ମିଟର ମଧ୍ୟରେ ଯୁଦ୍ଧ ଜାହାଜ ରହିଛି ଯାହାକୁ ସମ୍ପୂର୍ଣ୍ଣ ରୂପେ ଆଲୋକୀକରଣ କରାଯାଇଛି। ଏ ତମାମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ତ ଆମେ ଆପଣଙ୍କୁ ଦେଖାଇଲୁ ଆକାଶ ମାର୍ଗରେ କିଭଳି ଭାବରେ ବାଣ ଫୁଟିଲା, ଯୁଦ୍ଧ ଜାହାଜରେ କିଭଳି ଭାବରେ ବାଣ ଫୁଟିଲା, ନୀଳ ଜଳରାଶି ଭିତରେ ପଶି ସ୍ପିଡ୍ ବୋଟ୍ ଯୋଗେ କିଭଳି ଭାବରେ ନୌସେନାର ଅଧିକାରୀମାନେ ଭିତରକୁ ଗଲେ, କିଭଳି ରେସ୍କ୍ୟୁ କରାଯାଏ ତାହାକୁ ମଧ୍ୟ ସେମାନେ ଦେଖାଇଲେ। ଏବଂ ବେଳା ଆକାଶର ଛାତି ଚିରି ଯେଉଁଭଳି ଭାବରେ ଯୁଦ୍ଧ ବିମାନ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଅବତରଣ କଲେ ରସି ଦ୍ୱାରା ବା ରୋପ୍ ଦ୍ୱାରା, ତାହା ମଧ୍ୟ ବେଶ ଚିତ୍ତାକର୍ଷକ ଥିଲା। ପାରାଗ୍ଲାଇଡିଂର ମଧ୍ୟ ଆମେ ଦୃଶ୍ୟ ଦେଖାଇଥିଲୁ, 10-12ଟି ପାରାଚୁଟ୍ରେ କିଭଳି ଭାବରେ ସେମାନେ ଆକାଶ ମାର୍ଗରୁ ତଳକୁ ଅବତରଣ କରିଥିଲେ ସେହି ଦୃଶ୍ୟ ମଧ୍ୟ ଦେଖାଇଲୁ। ଏ ଦୃଶ୍ୟ ଆହୁରି ରୋମାଞ୍ଚ ଭରିବ ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ଧରି, ଅର୍ଥାତ୍ 1 ତାରିଖ ଏବଂ 2 ତାରିଖ 2 ଦିନ ଧରି ଯେଉଁ ଫୁଲ୍ ଡ୍ରେସ୍ ରିହର୍ସଲ୍ କରାଯିବ ତାହା ଆହୁରି ମଧ୍ୟ ଆକର୍ଷଣୀୟ ଲାଗିବ। ମୋଟାମୋଟି ଭାବରେ ଏ ଦୃଶ୍ୟକୁ ମଧ୍ୟ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ବର୍ତ୍ତମାନ ବି ବେଳାଭୂମିରେ ଖଚାଖଚ ଭିଡ଼ ଜମିଛି, ବେଳାଭୂମିରେ ପ୍ରତ୍ୟେକଟି ଲୋକ ମଧ୍ୟ ରହିଛି। ସୂଚନା ଆସି ପହଞ୍ଚୁଛି ବହୁତ ହୁଏ କିଛି ବାଣ ଫୁଟିପାରେ, ଆମେ ତ ଟେକ୍ନିକାଲ୍ ଲାଙ୍ଗୁଏଜ୍ କ'ଣ ତାଙ୍କର ହେବ, ବାଣ ଫୁଟିବ କି ନାହିଁ ତାହା ତ ଆମେ ଜାଣିନୁ। କିନ୍ତୁ ଆମେ ଯାହା ଗତକାଲି ଦେଖିଥିଲୁ ବିଳମ୍ବିତ ରାତ୍ରିରେ, ଅର୍ଥାତ୍ ଯେତେବେଳେ ଅନ୍ଧାର ହୋଇଛି ଆଲୋକୀକରଣ ହୋଇଛି ସେତେବେଳେ ବାଣ ଫୁଟିଛି, କିନ୍ତୁ ବର୍ତ୍ତମାନ ତାହା ହେବ କି ନାହିଁ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ସମସ୍ତ ଦର୍ଶକ, ଅର୍ଗସ୍ ନ୍ୟୁଜ୍ର ଅଗଣିତ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଅତି ସୁନ୍ଦର ଭାବରେ ଜାହାଜ ଗୁଡ଼ିକ ଧାଡ଼ିକି ଧାଡ଼ିକି ରହିଛି ଏବଂ ନିଜର ପରାକାଷ୍ଠା ପ୍ରଦର୍ଶନ କରିବ। ଯୁଦ୍ଧ ଜାହାଜ ପାଖାପାଖି 28 ଗୋଟି ଯୁଦ୍ଧ ଜାହାଜ ଆସି ରହିବ ଏବଂ ନୀଳିମା ଦୃଶ୍ୟ ପୁରୀ ବେଳାଭୂମିରୁ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଦୃଶ୍ୟ ମନୋରମ ଦୃଶ୍ୟ ହେଉଛି। ଯୁଦ୍ଧ ଜାହାଜ ଗୁଡ଼ିକ ସତେ ଯେମିତି ଲାଗୁଛି କୌଣସି ଏକ ଶିଳ୍ପୀ କାନଭାସରେ ଯୁଦ୍ଧ ମାନେ ଯେମିତି ଚିତ୍ର ଆଙ୍କିଛି, କିନ୍ତୁ ଇଏ ହେଉଛି ପ୍ରକୃତରେ ନୌସେନାର ସେଇ ଯୁଦ୍ଧ ଜାହାଜ ଯିଏକି ନିଜର ପରାକ୍ରମ ଜଳରାଶିରେ ଦେଖାଇଥାଏ, ଶତ୍ରୁକୁ ନିପାତ କରିବା ସହିତ କିଭଳି ଭାବରେ ଶତ୍ରୁକୁ ମୁକାବିଲା କରାଯାଇପାରିବ ସେଥିପାଇଁ ମାନେ ତେନାତ ଅଛନ୍ତି। ଯେଉଁଥିପାଇଁ ନୌସେନା ଦିବସ ଯେଉଁ ପାଳନ କରାଯାଉଛି 4 ଡିସେମ୍ବର ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି, ତା ପୂର୍ବରୁ
ଇଏ ହେଉଛି ରିହର୍ସାଲ୍ ଏବଂ ଯାହାକୁ ଦେଖି ପୁରୀବାସୀ ମଧ୍ୟ ବେଶ ଆମୋଦିତ ହେଉଛନ୍ତି, ଓଡ଼ିଶାବାସୀ ବେଶ ଆମୋଦିତ ହେଉଛନ୍ତି। ଖବର ଜାରିବ ସମୟ ଏକ ଛୋଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।